କରିଲେ ଭଲ ଲାଗିବ ବୋଧେ ତମକୁ। ହଁ। ସତରେ? ହଁ କେବେ ଆସିବ କହୁନ? खूब जल्दी मैं एग्जाम टा खाली सर ଆସିବ ସତରେ? ହଁ ଛାଡ଼ିବିନି ଆସିଲେ ବହୁତ କରିବି। ହଁ ସତରେ ନା? ହଁ ହ୍ୟାଲୋ। ହଁ ଆଉ କଣ କଣ ହଉଛି କହିଲେ? କିଛି ହଉନି। ଆରେ କହିଲେ ସିନା ଜାଣିବି। ସାରଙ୍କ କଥା ଶୁଣିକି ମୋ ମୁଣ୍ଡରେ ପୁରା ମାନେ ଘୁରିଲାଣି। କଣ ଶୁଣିବି କହୁନ? ସେ ଯୋଉ ସଲମାନ ନା ଯୋଉ ମଜା କରିଥିଲା ବୋଲି ଯେ ସାର୍ କହୁଥିଲେ ତାଙ୍କର ଗାର୍ଲଫ୍ରେଣ୍ଡଙ୍କ କଥା। କଣ କହୁଥିଲେ? ଏଇ ଆମେ ସେ ମାନେ ତାଙ୍କ ଗାର୍ଲଫ୍ରେଣ୍ଡ ସହିତ ଖେଳୁଥିଲେ ଛୋଟବେଳେ, ତାର ମାନେ ତାଙ୍କ ଛାତି କଣ କଲେ ସେ ଚିପି ଦେଇଥିଲେ, ସେଇ କଥା ମାନେ କହୁଥିଲେ। ଖେଳୁଥିଲେ ଚିପି ଦଉଥିଲେ, ତାପରେ ମାନେ ଖୋଲିକି? ହଁ ବୋଲେ ସେ ଝିଅ ଟା ପୁରା ରାଗିଯାଏ। ତାପରେ ଆଉ ପଳେଇଛି ସେଇଥିପାଇଁ ସେଇ କଥା କହୁଥିଲେ। ମୁଁ ହସି ହସି ପାଗଳ ତାଙ୍କ କଥା ଶୁଣିକି। ତମକୁ ଏଇ କଥା ଗୁଡା କୁହନ୍ତି, ଭଲ ଲାଗେ ତମକୁ ଶୁଣିବାକୁ? ଏମିତିରେ ବି ତ ମୋର ମାଷ୍ଟର ନୁହନ୍ତି ନା। ଆଉ ମତେ କହୁଥିଲେ ବି ଏସବୁ ଲାଇନରେ ଆସିବାକୁ ପଡିଲେ କମ୍ପ୍ରୋମାଇଜ କରିବା ପାଇଁ ପଡେ ଏସବୁ। ମୁଁ କହିଲି ମୁଁ ଟ୍ରାଏ କରିବି ସାର୍। ମୁଁ କହିଲି ଆପଣଙ୍କ ମୁଁ ତ ଆପଣଙ୍କ ଲାଇନରେ ଯିବାକୁ ଚାହୁଁଛି, ମୋ ଲାଇନରେ ସିନା ମୁଁ ତତେ କେତେଟା ଭିଡିଓ ଦେଇପାରିବି ଦିନକୁ? ତୁ ଏମିତି ଦେଇପାରିବିନି ନା ଫିଲ୍ମ ମୁଁ କେତେବେଳେ କେମିତି କରିପାରିବୁ? ଆଉ ତୁ ଅଲଗା ଲାଇନରେ ନ ମିଶିଲେ ତୁ କେମିତି ଯାଇ ଆଗକୁ ବଢିବୁ? ମତେ କହୁଥିଲେ। ତମେ କଣ କହିଲ? କହିଲି ହଉ ଠିକ ଅଛି, ଟ୍ରାଏ କରିବି ନାଇଁ? କମ୍ପ୍ରୋମାଇଜ କରିବ? ବଟ୍ ମୁଁ କମ୍ପ୍ରୋମାଇଜ କରିବିନି। ମୋର ଫ୍ୟୁଚର ଅଛି, ମୁଁ କାହିଁକି କାହା ସହିତ କମ୍ପ୍ରୋମାଇଜ କରିବି? ତମେ ଅଛ ବା? ମୋର କଣ ଦରକାର କାହା ସହିତ କମ୍ପ୍ରୋମାଇଜ କରିବାର ଅଛି? ମତେ କରିବାର ହିଁ ନାହିଁ। ମୋ ସହିତ କରିବାର ଅଛି? ସିରିୟସଲି କରିବ ମୋ ସହିତ? ହଁ ଯେ ଭେଟ ହେଇପାରିବ ବୋଲି ମାନେ ଅଛି ନା କଣ ଆମ ଦି ଜଣଙ୍କର? ସେଇଟା ବି ସତ କଥା, ବଟ୍ ମୁଁ ଭିଡିଓ କଲରେ କେମିତି କହିଦେଇଛି ତୁମକୁ। ଭିଡିଓ କଲରେ କହିଲି ସେ ସବୁ କଥା। ଭିଡିଓ କଲରେ କଥା ବି ହେଇପାରିବା, ଆମେ ସେ ସବୁ କରି ବି ପାରିବା ଭିଡିଓ କଲ। ଭିଡିଓ କଲରେ କେମିତି କରିବା? ସେମିତି ଆଜିକାଲି ଯୋଉ କରୁଛନ୍ତି। କେମିତି? ମୁଁ କେମିତି ଜାଣିବି କେମିତି କରୁଛନ୍ତି? କହୁନ ମତେ ଟିକେ। ଆରେ କହିଥାନ୍ତି, ମୋ ଝିଅ ଅଛନ୍ତି ସେଥିପାଇଁ କହୁନି। ସ୍ଲୋରେ କଲେ କୁହ, କଥା ହଉଛି। ସ୍ଲୋରେ କୁହ। ଭିଡିଓ କଲ କେମିତି କରନ୍ତି କୁହ? କିଛି ନାହିଁ, ସେ ଯୋଉ କଣ? ଡ୍ରେସ ଫେସ କଣ ଖୋଲିକି କରନ୍ତି ସେ ସବୁ। ଆଉ ତାପରେ? ଆଉ କଣ? ଆଉ ତାପରେ ମୁଁ କଣ ଜାଣିଲି? ସେ ନିଶା ମହାରାଣା ଶୁଣିଥିଲି। ଖୋଲି କେମିତି କରନ୍ତି କହୁନ? ମୁଁ କେମିତି ଜାଣିଲି ସେ ସବୁ? ମୁଁ କଣ କାହା ସହିତ କରିଛି ନା କଣ? ହଁ ଯେ କେମିତି କରନ୍ତି କହୁଥିଲେ ସେଇଟା କୁହ? ତମେ ଜାଣିନ ତାହେଲେ? କହୁନ, ମୁଁ ଭିଡିଓ କଲ କେବେ କରିନି। ଛାଡ ସେ ସବୁ କଥା, କିଛି ନା କହିବିନି ମତେ ମୁଁ। ଶୁଣିବାର ଅଛି, କୁହ କୁହ। କିଛି ନାହିଁ ୟାର, ସେମିତି। ଭିଡିଓ କଲରେ କେମିତି କରନ୍ତି? କେମିତି କରନ୍ତି ମାନେ ମୁଁ କେମିତି ଜାଣିବି? କହୁନ କୁହ। ଛାଡ ସେ ସବୁ କଥା ଛାଡ। ନା ମାନେ କୁହ କୁହ ମତେ ନିଜକୁ କେମିତି ଲାଗୁଛି? କୁହ ଭିଡିଓ କଲରେ କେମିତି କରନ୍ତି? ହୁଁ କୁହ ଭିଡିଓ କଲଟି କେମିତି କରନ୍ତି ବୋଲଛି? କେମିତି କରନ୍ତି ତମେ କହିବ ନା ମୁଁ କହିବି? ମୁଁ ଜାଣିନି ଭିଡିଓ କଲଟି କେମିତି ମୁଁ କରନ୍ତି। ବି ଜାଣିନି ସେ ସବୁ କଥା। ତମକୁ ଯାହା କହିଥିଲେ ସେୟା କୁହ। ଯାହା କହିଥିଲି ନା ତମେ କଣ କହିଥିଲ? ଆରେ ତମକୁ ସେମାନେ ଯାହା କହିଥିଲେ ସେୟା କୁହ। କୁହ। ଆରେ ଯେମିତି ପ୍ରୋସେସ ରେ କରନ୍ତି, ଭିଡିଓ କଲରେ ବି ସେ ସବୁ ହେଇପାରିବ ନା? କେମିତି? କେମିତି ବୋଲି କହିଲ, କାଲି ମୋ ସାଙ୍ଗକୁ ପଚାରିକି କହିବି। ମୋ ସାଙ୍ଗକୁ ସିଏ ପଚାରିବ? କରେ କେମିତି କେଜାଣି? କଣ? ଭିଡିଓ କଲରେ? ହୁଁ ଭିଡିଓ କଲରେ
ଭାବୁଥାଅ ସେଇଟା କଣ ବଡ ଠକି ଭାବୁଥାଅ। କଣ କରିବି ତମ ମୁଣ୍ଡରେ ପଶିଛି ମୁଁ। କଣ? କହିଦେଲ ନା ମୋର ଇଚ୍ଛା ହେଇଗଲା। ବୁଝିଲ ନା? ହୁଁ। ତ ମୁଁ ହେଲେ କଣ କରିବି କୁହ? ଇଚ୍ଛା ତ ହେଇଗଲା ନା। ତମେ ହେଲେ ମୁଁ କଣ ଭାବିଦିଅ ମୁଁ ଅଛି ତମ ପାଖରେ ବୋଲି। ଭାବିଦେଲେ ସବୁ ଯଦି ହେଇଯାଆନ୍ତା ଭାବି ଦିଅନ୍ତି। ଭାବିଦେଲେ ଯଦି ସବୁ ହେଇଯାନ୍ତା ତାହେଲେ ଭାବି ଦିଅନ୍ତି। ହୁଁ? ଭାବିଦେଲେ ସବୁ ହେଇଯାନ୍ତା ତାହେଲେ ଭାବି ଦିଅନ୍ତି ଆଉ ଏଇଠି ହିଁ ସେକ୍ସ କରିଦିଅନ୍ତି। ନାଇଁ କି? କଣ କହୁଛ? ଠିକ କହିଲି ନା? ହଁ। ହୁଁ। ତ ସେମିତି ତ ହେଇପାରିବନି ନା।